104 हेल्थ हेल्पलाइन। हाँ आज्ञा कहतु आज्ञा ये कोरोना ହେଇଗଲାଣି ପୁରା ମାଡଗୋଳ। कौन है सर? कोरोना ହେଇଯାଇଛି ଜଣକୁ। ଆପଣ କେମିତି ଜାଣିଲେ କୋରୋନା ହେଇଛି ବୋଲି ତାଙ୍କୁ? ଆମେ ମୋବାଇଲ ଇଏ କଲୁ ହେଲା ତ ଆଉ ପୋଲିସ ଫୋଲିସ ଆଉ କଣ ହଉଛି ପୋଲିସ ଫୋନ କରିଦିଅ। ଆଜ୍ଞା ଆଜ୍ଞା ଏଠି ପୁରା ମାଡଗୋଳ ପୁରା ପିଟା ଗୋଡ ମୁଣ୍ଡ ହାତ ଗୋଡ କଣ ଠାଗା ମାରି ହେଇଛି ମୁଣ୍ଡ ସାର୍? ଫାଷ୍ଟ ଆପଣ ଯୋଉ ଜାଗାରେ ଅଛନ୍ତି ଠିଆ ହେଇକି କଥା ହୁଅନ୍ତୁ। ଆପଣଙ୍କ ଭଏସ ଅଧା ଶୁଣା ଯାଉଛି ଅଧା ଶୁଣା ଯାଉନି, ବହୁତ ପବନ ହଉଛି। ଆଜ୍ଞା ଏ ଯୋଉ ନଈ କୂଳ ମୁଁ ଅଛି ସେଇଠି ପୁରା ଧରିଦେଇଛୁ ତାକୁ। ଆଜ୍ଞା କଣ ଆମ ହେଇଛି? ଗାଁ ଆଜ୍ଞା ସାର୍ ତ କୋରୋନା ହେଇଛି ଆମ ଗାଁକୁ କଣ ହେଇଥିଲା ଗାଁକୁ ଯେତେବେଳେ ଆଇଛି ଆଉ ତାକୁ ବାନ୍ଧିକି ବାଡେଇଲେଣି ଆଉ। ବାନ୍ଧିକି କଣ ପାଇଁ ବାଡେଇଲେ? ବାଡେଇଲେ କଣ ଏଇଟା ଧରିଦେଇଛନ୍ତି ନା। କଣ ପାଇଁ ଧରିଲେ ତାଙ୍କୁ? ତାକୁ କୋରୋନା ହେଇଛି ଆପଣ ଆସିଥିଲେ ଆମ କେମିତି ଗାଁକୁ। ଜାଣିଲେ କୋରୋନା ହେଇଛି ତାକୁ? ତାକୁ ଡାକ୍ତର ଯୋଉ ଇଏ ଆମେ ଯିବୁ ବୋଲି କହୁଛି ସେ ଆପଣ ପୋଲିସ କୁ ଫୋନ କରନ୍ତୁ। ଆମ କୋଉଠି? ପୋଲିସ କୁ 100 ନମ୍ବର କୁ କଲ୍ କରି କୁହନ୍ତୁ। ଆଉ ଶୁଣନ୍ତି କୁହନ୍ତୁ। ମୁଁ ତମକୁ ଭଲ ପାଏ ଆଇ ଲାଭ୍ ୟୁ। ଏଇଟା ଯୋଉ ପୋଲିସ ଷ୍ଟେସନ ନମ୍ବର ଜାଣିଛନ୍ତି ତ? ଆପଣଙ୍କ କିଛି ନା ନାହିଁ ନା ତ ଶୁଣନ୍ତୁ ଆପଣଙ୍କୁ ଏବେ ସାଙ୍ଗେ ସାଙ୍ଗେ ମୁଁ ଆପଣଙ୍କ ନମ୍ବର ଟା ଫରୱାର୍ଡ କରିଦଉଛି କୌଣସି ଆବଶ୍ୟକ ନାହିଁ ସାର୍। ଆପଣଙ୍କ ନମ୍ବରକୁ ମୁଁ ଫରୱାର୍ଡ କରିଦଉଛି ଆପଣ ଟିକେ ୱେଟ୍ କରନ୍ତୁ ଏପଟୁ କଲ୍ ବ୍ୟାକ୍ ଯାଉଛି ଆପଣଙ୍କୁ ଠିକ ଅଛି। ଆଣ୍ଡ ଆପଣଙ୍କ ହଁ ଡିଟେଲ୍ସ ଯୋଉ ବି କଲ୍ କରୁଛନ୍ତି ଆପଣଙ୍କ ଲୋକେସନ ରେ ଆପଣଙ୍କ ଡିଟେଲ୍ସ ବି ଶୋ କରୁଛି ସାର୍ ଆପଣ ଟିକେ ୱେଟ୍ କରନ୍ତୁ କଲ୍ ଯାଉଛି ନା ଆପଣଙ୍କୁ। ନା ନା 104 ହେଲ୍ଥ ହେଲ୍ପଲାଇନ୍। ହ୍ୟାଲୋ ମ୍ୟାଡ଼ାମ କୁହନ୍ତୁ। ଆପଣଙ୍କ ନାଁ ଟା କହିବେ? କଣ ହେଲା? ଆପଣଙ୍କ ନାଁ ଟା କହିବେ? ହ୍ୟାଲୋ। ଏଇଟା ହେଲ୍ଥ ଡିପାର୍ଟମେଣ୍ଟ ବୁଝିପାରିଲେ? ହେଲ୍ଥ ଉପରେ କିଛି ଆଡଭାଇସ ନବାକୁ ଚାହୁଁଛନ୍ତି ତ କୁହନ୍ତୁ। ମୋର ଟିକେ କାଶ ହଉଥିଲା ବୁଝିଲେ କି? ହଁ। ତ କଣ କରିବାକୁ ପଡିବ? ଡକ୍ଟରଙ୍କ ସହିତ କଥା ହେଇଯାଆନ୍ତୁ। ଡିଟେଲ୍ସ ଡକ୍ଟର କୁହନ୍ତୁ। କଣ ଡିଟେଲ୍ସ କୁହନ୍ତୁ ମୁଁ ଡକ୍ଟରଙ୍କ ସହିତ କଲ୍ ଟ୍ରାନ୍ସଫର କରୁଛି ନା କୁହନ୍ତୁ। ଡକ୍ଟର କଣ କରିବେ? ଡକ୍ଟର କଣ ଖାତା କରିବେ? ମେଡିସିନ ଦରକାର ତ ମେଡିସିନ ଟା ଦେଇ ହବ କି? କଣ ହେଲା? ମେଡିସିନ ଦରକାର ମୋର। ହଁ ଡକ୍ଟର ଆପଣଙ୍କୁ ମେଡିସିନ ଯାହା କହିବା କଥା ସେ କହିବେ ନା କୁହନ୍ତୁ। ସୂର୍ଯ୍ୟମଣି ନାୟକ। ବୟସ? ମ୍ୟାଡ଼ାମ ଆପଣ ନାଁ କୁହନ୍ତୁ ପ୍ଲିଜ। ପ୍ଲିଜ କୁହ ପ୍ଲିଜ ମ୍ୟାଡ଼ାମ। ବୟସ କୁହନ୍ତୁ। ପ୍ଲିଜ ଆପଣ ନାଁ ଟା କୁହନ୍ତୁ ପ୍ଲିଜ। ଏଠି କଣ ପାଇଁ କଲ୍ କରିଛନ୍ତି ମତେ କହିବେ କି ପ୍ରଥମେ? ଏଟା ହଉଛି ପ୍ଲିଜ ହେଲ୍ଥ ଆପଣ ନାଁ ଶୁଣନ୍ତୁ ଏଟା ଗଭର୍ଣ୍ଣମେଣ୍ଟ ପ୍ଲିଜ ରେକର୍ଡିଂ ଲାଇନ ରହୁଛି ବୁଝିପାରିଲେ ଦୟାକରି ଏମିତି प्लीज କଲ୍ अपन କରି आप ଡିଷ୍ଟର୍ବ କରନ୍ତୁନି। प्लीज मैडम प्लीज। स्वास्थ्य सेवा जी जी बोलिए क्या हुआ? हमको थोड़ा लेट हो रहा है रे। आप सुन रहे हैं? हाँ यस मैं तुमसे शादी करना चाह रहा हूँ। आप जानते हैं इमरजेंसी लाइन है आपका नंबर पुलिस में जा सकता है। राज्य स्वास्थ्य सेवा हेलो आज्ञा कहतु। मैडम नमस्कार। नमस्कार आज्ञा। मैडम गोटे असुविधा हो हाँ कहतु कौन प्रोब्लेम है? प्रोब्लेम जो आज जो डाली छुंक देली मोर गोटे छींक होला विराट बड़ छींक होला बाहरला। हेलो आज्ञा डाली छुंक छींक होला ଆଉ ସିଙ୍ଗାଣି ହେଲା ଆଉ ଟିକେ ଡର ଲାଗୁଛି। ମୁଁ କରିବି କହିଲେ? ଡକ୍ଟରଙ୍କ ସହ କଥା ହେଇଯାଆନ୍ତୁ। କୋଉ ଡକ୍ଟର? ଆମ ପାଖରେ ଯୋଉ ଆଭେଲେବଲ ଡକ୍ଟର ଅଛନ୍ତି ତାଙ୍କ ସାଙ୍ଗେ କଥା ହେବେ। ନା କଣ ନମ୍ବର ଦଉନାହାନ୍ତି। ନା କୁହନ୍ତୁ। ନା